ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାଆର କରୁଣ ଡାକରେ ମୃତ ଘୋଷିତ ପୁଅ ବଞ୍ଚି ଉଠିଲା। ହରିୟାଣାର ବାହାଦୁରଗଡ଼ରେ ଏଭଳି ଏକ ଘଟଣା ଘଟିଛି ଯାହାକି ପ୍ରମାଣ କରିଛି ମାଆର ସ୍ନେହ ଡାକରେ କେତେ ଚମତ୍କାରିତା ଥାଏ। ଏହାକୁ ଜମ ବି ଅଣଦେଖା କରିପାରିବ ନାହିଁ, କାରଣ ବାହାଦୁରଗଡ଼ରେ ହିତେଶ ଏବେ ତାଙ୍କ ପତ୍ନୀ ଜାହ୍ନବୀଙ୍କ ପୁଅ ଟାଇଫଏଡ଼୍ ହୋଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ଏହାପରେ ଦୁଃଖ ମନରେ ମାତାପିତା ପୁଅର ଶବକୁ ଗାଁକୁ ନେଇ ଆସିଥିଲେ। ଶବକୁ ସୁରକ୍ଷିତ ରଖିବା ପାଇଁ ସେମାନେ ବରଫ ଏବଂ ଲୁଣ ମଧ୍ୟ ମଗାଇଥିଲେ। ଶବ ପାଖରେ ବସି ଜାହ୍ନବୀ ପୁଅକୁ ଉଠିଯା ବୋଲି କହି ଆଉଁସୁଥିଲେ, କେତେ ଯେ କାନ୍ଦୁଥିଲେ। କେତେ ସମୟ ପରେ ହଠାତ୍ ଦେଖିଲେ ତାଙ୍କର ହାତ ହଲିଥିଲା। ଏହା ଦେଖି ହିତେଶ ପ୍ୟାକେଟ୍ ଭିତରୁ ଶବକୁ କାଢ଼ି ମୁହଁରେ ନିଶ୍ୱାସ ପ୍ରଶ୍ୱାସ ଦେଇଥିଲେ। ପଡ଼ୋଶୀ ଘରର ସୁନୀଲ ପିଲାଟିର ଛାତି ଦାବିବାକୁ ଲାଗିଥିଲା। ଏହାପରେ ହିଁ ବଞ୍ଚି ଉଠିଥିଲା ଛୁଆଟି। ନିଶ୍ଚିତ ଭାବରେ ଆମେ ଚମତ୍କାରିତା କହିପାରିବା, କାରଣ ମାଆର ଡାକରେ ପୁଅଟି ଉଠି ପଡ଼ିଛି। ସେତିକି ହିଁ କରୁଣ କାନ୍ଧ ତାଙ୍କ ମାଆ କାନ୍ଧିଛନ୍ତି, ଯେଉଁଥିପାଇଁ ଆଉ ସମ୍ଭାଳି ପାରିନି କୁହ। ଆଉ ଯେଉଁଥିପାଇଁ ପୁଅଟି ଉଠି ଆସିଛି ଆଉ ତାଙ୍କ ମାଆ କୂଳକୁ ଆସିଛି, ନିଶ୍ଚିତ ଭାବରେ ବହୁତ ଭଲ କଥା ତ ଏଇଟା ସମସ୍ତଙ୍କ ପାଇଁ, କାରଣ ମାଆ କୂଳକୁ ପୁଅଟି ଫେରି ଆସିଛି। ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। କାହାର ଏଠି ଦାନ ରହିଛି ଭଗବାନଙ୍କର, ନା କୌଣସି ଡାକ୍ତରୀ ମାନେ ସେ ମୃତ ହୋଇନଥିଲେ, ତାଙ୍କ ଡାକ୍ତରୀ ଘୋଷଣା କରିଦେଇଥିଲେ ଏମିତି ମୃତ ବୋଲି, କାରଣ ଏମିତି ଘଟଣା ବହୁତ ଟାଇମ୍ରେ ଘଟୁଛି। କ'ଣ ରହିଛି ପ୍ରକୃତରେ, କ'ଣ ଘଟଣା ରହିଛି, ଆପଣଙ୍କ ମନକୁ କ'ଣ ଆସୁଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।